ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025, ଶ୍ରେଣୀ ଚତୁର୍ଥ, ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଅଧା ଚିତ୍ରକୁ ସମ୍ପୂର୍ଣ୍ଣ କର। ଏଠାରେ ଗୋଟେ ପ୍ରଜାପତିର ଚିତ୍ର ଅଧା କରିଦିଆଯାଇଛି ଓ ତାର ଅଧାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ପୂରଣ କରିବା। ଏଥିପାଇଁ 15 ମାର୍କ ଦିଆଯିବ। ଆମେ ଏହି ପ୍ରଜାପତିର ଚିତ୍ରକୁ ଦେଖି ଦେଖିକି ସେମ୍ ଗୋଟେ ପଟରେ ଯେମିତି ଦିଆଯାଇଛି, ଅନ୍ୟ ପଟରେ ମଧ୍ୟ ଠିକ୍ ସେହିଭଳି ଭାବରେ ସୁନ୍ଦର ଭାବରେ ଆମେ ଅଙ୍କନ କରିବାକୁ ଚେଷ୍ଟା କରିବା। ଘରେ ପ୍ରାକ୍ଟିସ୍ କରିବା ପ୍ରଥମେ। 2 ନମ୍ବର, ଚିତ୍ରଟିକୁ ବଡ଼ କରି ଅଙ୍କନ କର। ଏଠାରେ ଗୋଟେ ବିରାଡ଼ିର ଚିତ୍ର ଦିଆଯାଇଛି ଓ ତାକୁ ଦେଖିକି ଆମେ ଏଠାରେ ଗୋଟେ ବଡ଼ ବିରାଡ଼ିର ଚିତ୍ର ଅଙ୍କନ କରିନେବା। ଏଥିପାଇଁ 15 ମାର୍କ ଦିଆଯିବ। ପିଲାମାନେ, ତୁମେ ଘରେ ଏହାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର। ଏହା ନିଶ୍ଚିତ ଭାବରେ ତୁମେ ଅଙ୍କନ କରିପାରିବ। ତାପରେ ପରବର୍ତ୍ତୀ ଚିତ୍ର କ'ଣ ଅଛି, ଆମେ ଦେଖିନେବା। 3 ନମ୍ବର, ଚିତ୍ରଟିରେ ରଙ୍ଗ ଦିଅ। ଏଠାରେ ଗୋଟେ ଘର, ପାହାଡ଼, ପର୍ବତ, ଗଛ, ସୂର୍ଯ୍ୟର ଚିତ୍ର ଦିଆଯାଇଛି। ତାକୁ ଆମେ ଖାଲି ସୁନ୍ଦର ସୁନ୍ଦର ଭାବରେ, ଯେମିତି ରଙ୍ଗ ଗୁଡ଼ିକ ବାହାରକୁ ନ ଆସିବ, ସେହିଭଳି ଆମେ ଏହାକୁ ଖାଲି ରଙ୍ଗ କରିବା। ଗଛରେ ସବୁଜ ରଙ୍ଗ ଦେବା, ରାସ୍ତାରେ ଦେବା, ଘରର ଛପରରେ ଯେମିତି ରଙ୍ଗ ଥାଏ ତାକୁ ଦେବା, ସୂର୍ଯ୍ୟରେ ରଙ୍ଗ ଦେବା। ଆମେ ଏହାକୁ ଖାଲି ରଙ୍ଗ କରିନେବା। ଏଥିପାଇଁ ଆମକୁ 20 ମାର୍କ ଦିଆଯିବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଚତୁର୍ଥ, ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ ଦେଇ ଦିଆଯାଇଛି। ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.